Hello friends, welcome to my channel Education Odisha. ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଯେଉଁଟାକି ଆମେ ଓଡ଼ିଆର ଭିଡ଼ିଓ, ଓଡ଼ିଆ ଲାଙ୍ଗୁଏଜ୍ର, ଯେଉଁଟାକି ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ କମ୍ପଲସରି, ଯେଉଁଟାକି ଅଲ୍ କ୍ୟାଟେଗୋରିଜ୍ ପାଇଁ। ଆପଣ ସାଇନ୍ସ ଦେଉଥାନ୍ତୁ କି ଆର୍ଟ୍ସ ଦେଉଥାନ୍ତୁ, ଓଡ଼ିଆ ଲାଙ୍ଗୁଏଜ୍ ତ ସବୁଥିରେ ହିଁ ଆସିବ। 20 ମାର୍କ୍ସର କମ୍ପଲସରି ଆସେ। ତ ଏଥିରେ ଆମର ଯେଉଁଟା ଫାଷ୍ଟ ବିଟ୍, ଯେଉଁଟା ଆମର ପଦ ନିର୍ଣ୍ଣୟ ଅଛି, ସେଥିରେ ଆମେ ଏଇ ଚାପ୍ଟରରେ, ଏଇ ଚାପ୍ଟର ଯେଉଁଟା, ଆମେ ସେଥିରୁ ଗୋଟେ ପଦ, ବିଶେଷ୍ୟ ପଦ ପଢ଼ିବା। ଏଇଟା ଏକ୍ସପ୍ଲାନେସନ୍ କ୍ଲାସ୍। ନେକ୍ସଟ କ୍ଲାସ୍ରେ ଆର କୋଶ୍ଚିନ୍ ମୁଁ ନେଇ ଆସିବି। ତେବେ ଫାଷ୍ଟ ଅଛି ବିଶେଷ୍ୟ। ବିଶେଷ୍ୟ ପଦ ଆମେ କାହାକୁ କୁହନ୍ତି, ପ୍ରଥମେ ଆମେ ସେଇଟା ଜାଣିବା। ଦେଖନ୍ତୁ, ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଏବଂ କ୍ରିୟାର ନାମକୁ ବୁଝାଏ, ତାହାକୁ ବିଶେଷ୍ୟ ପଦ କୁହନ୍ତି। କୌଣସି ଗୋଟେ ବ୍ୟକ୍ତି ହେଇଥାଉ କି ବସ୍ତୁ ହେଇଥାଉ, ଗୁଣ ହେଇଥାଉ, କ୍ରିୟା ହେଇଥାଉ, ଗୋଟେ ନାମକୁ ଯେଉଁଟା ବୁଝାଏ, ତାକୁ ଆମର ବିଶେଷ୍ୟ କୁହନ୍ତି। ସେଥିପାଇଁ ବିଶେଷ୍ୟକୁ ଆମର ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ଏବଂ କ୍ରିୟାବାଚକ ବିଶେଷ୍ୟ। ତ ସେଗୁଡ଼ାକ ବିଷୟରେ ଆମେ ଡିଟେଲ୍ସ ଗୋଟେ ଗୋଟେ କରି ପଢ଼ିବା। କ'ଣ ବ୍ୟକ୍ତିବାଚକ ବିଶେଷ୍ୟ? ଦେଖନ୍ତୁ, ପ୍ରଥମେ ଆସିଲା ବ୍ୟକ୍ତିବାଚକ ବିଶେଷ୍ୟ ବା ତାକୁ ଆଉ ଗୋଟେ କ'ଣ କୁହନ୍ତି? ସଂଜ୍ଞାବାଚକ ବିଶେଷ୍ୟ। ଦେଖନ୍ତୁ, କୋଶ୍ଚିନ୍ ପଡ଼ିଯାଇଥିବ, ଗୋଟେ ସେଣ୍ଟେନ୍ସ ଦେଇଯାଇଥିବ, ସେଥିରେ ଗୋଟେ ଅଣ୍ଡରଲାଇନ୍ କରିଥିବ, ଏଇଟା କେଉଁ ପ୍ରକାର ବିଶେଷ୍ୟ। ଅପସନ୍ରେ ସେଇଟା ବ୍ୟକ୍ତିବାଚକ ବିଶେଷ ନଥାଇକିରି ସଂଜ୍ଞାବାଚକ ବି ଥାଇପାରେ, ନାମବାଚକ ବିଶେଷ ବି ଥାଇପାରେ। ତ ତାର ଅନ୍ୟ ନାମ ଦୁଇଟା, ଏ ଦୁଇଟା ବୋଲି ମନେ ରଖନ୍ତୁ। ତ ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କୁହନ୍ତି ନା ଯେଉଁ ପଦ ଗୁଡ଼ିକ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ସାଗର, ଦେଶର ନାମକୁ ବୁଝାଏ, ତାହାକୁ ବ୍ୟକ୍ତିବାଚକ ବିଶେଷ୍ୟ କୁହାଯାଏ। ଗୋଟେ ଯେକୌଣସି ଆମ ନାମକୁ ବୁଝାଏ, ସେଥିପାଇଁ ତ ତାକୁ ନାମବାଚକ ବିଶେଷ୍ୟ ମଧ୍ୟ କୁହାଯାଏ। ଯେମିତିକି ବ୍ୟକ୍ତିର ନାଁ ହେଲେ ରାମ, ହରି, ଗୀତା, ହରପ୍ରିୟା ଇତ୍ୟାଦି। ସ୍ଥାନ ବା ଦେଶର ନାମ ଢେଙ୍କାନାଳ, କଟକ, ପୁରୀ, ଭାରତ, ଚୀନ, ଏସିଆ। ପର୍ବତର ନାମ କପିଳାସ ହେଉ କି ଗନ୍ଧମାର୍ଦ୍ଦନ ହେଉ, ହିମାଳୟ, ମହାନଦୀ ଇତ୍ୟାଦି। ହ୍ରଦ, ମହାସାଗରର ନାମ, ଏଇଭଳି କେତେକ। ତ ଏଗୁଡ଼ାକ ସବୁ ହେଲା ବ୍ୟକ୍ତିବାଚକ ବିଶେଷ୍ୟ। କୋଶ୍ଚିନ୍ ଏମିତି ଆସିଥାଏ, ରାମଚନ୍ଦ୍ର ପ୍ରଜାବତ୍ସଳ ରାଜା ଥିଲେ, ରାମଚନ୍ଦ୍ର ତଳେ ଗାର ଦେଇଥିବ, ଏଇଟା କେଉଁ ପ୍ରକାର ପଦ? ତ ଏଇଟା କ'ଣ ହେବ ନା ବ୍ୟକ୍ତିବାଚକ ବିଶେଷ୍ୟ। କଟକ ଏକ ପୁରାତନ ସହର। କଟକ ଏଠି କ'ଣ ନା ବ୍ୟକ୍ତିବାଚକ ବା ନାମବାଚକ ବିଶେଷ୍ୟ। ଯାହା ଅପସନ୍ରେ ଥିବ, ବ୍ୟକ୍ତିବାଚକ ଥାଇପାରେ କି ନାମବାଚକ ଥାଇପାରେ କି ସଂଜ୍ଞାବାଚକ ଥାଇପାରେ, ଯାହା ଥିବ ଅପସନ୍ରେ ସେଇଟା ମାରିବେ। ତାପରେ ନେକ୍ସଟ ଆସିଲା ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ ଆମେ କାହାକୁ କହୁଛେ? ଯେଉଁ ବିଶେଷ୍ୟ ପଦ କୌଣସି ଏକ ଜାତିର ନାମକୁ ବୁଝାଏ, ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। କ'ଣ ଜାତିର ନାମକୁ ବୁଝାଏ? ଯେ ଗୋଟେ ନିର୍ଦ୍ଦିଷ୍ଟ ଜାତି, ଗାଈ, ନଦୀ, ପର୍ବତ, ବୃକ୍ଷ, ସମୁଦ୍ର ଇତ୍ୟାଦି, ଆମର ଗୋଟେ ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଏ। ମନୁଷ୍ୟ, ହସ୍ତି, ଏସବୁ ହେଲା ଆମର ଜାତିବାଚକ ବିଶେଷ୍ୟ। ଯଦି ପର୍ଟିକୁଲାର, ଦେଖନ୍ତୁ, ନଦୀ ଦେଇଦେଇଛି, ଯଦି ନଦୀ ଦେଲା, ଏଇଟା ଜାତିବାଚକ ବିଶେଷ୍ୟ। ଯଦି ଗୋଟେ ପର୍ଟିକୁଲାର ନଦୀ ଦେଇଯିବ, ମହାନଦୀ, ତାହେଲେ ଏଇଟା କ'ଣ ହେଇଯିବ? ନାମବାଚକ ବା ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ। ବୁଝିହେଲା? ଏଠାରେ ମନୁଷ୍ୟ କହିଲେ ପୃଥିବୀରେ ବାସ କରୁଥିବା ସମସ୍ତ ମନୁଷ୍ୟକୁ ବୁଝାଏ, କିନ୍ତୁ ରାମ, ହରି, ସୀତା, ଗୋବିନ୍ଦ ଆଦି କହିଲେ ଗୋଟେ ନିର୍ଦ୍ଦିଷ୍ଟ ନାମଧାରୀ ବ୍ୟକ୍ତିକୁ ବୁଝାଏ। ଦେଖ, ଜାତିବାଚକ ବ୍ୟକ୍ତିବାଚକରେ କେମିତି ଡିଫରେନ୍ସ ରହୁଛି। ମନୁଷ୍ୟ କହିଲେ ଜାତିବାଚକ, ଗୋଟେ ବ୍ୟକ୍ତି ଦେଇଦେଲା ରାମଚନ୍ଦ୍ର, ତ ସେଇଟା ବ୍ୟକ୍ତିବାଚକ। ଗାଈ କହିଦେଲେ ଜାତିବାଚକ, ଗୋଟେ କାମଧେନୁ, ଗୋଟେ ଗାଈର ନାଁ ଦେଇଦେଲା, ସେଇଟା ହେଲା ବ୍ୟକ୍ତିବାଚକ। ଗ୍ରନ୍ଥ କହିଲେ ଜାତିବାଚକ, ଯଦି ବେଦ ଗୋଟେ ପର୍ଟିକୁଲାର ଗ୍ରନ୍ଥକୁ ବୁଝେଇଲା, ତ ସେଇଟା ହେବ ବ୍ୟକ୍ତିବାଚକ ବିଶେଷ୍ୟ। ସେମିତି ଏଇଭଳି କେତେ ଗୁଡ଼ାକ ଏକ୍ଜାମ୍ପଲ୍ ଦେଇଛି। ତାହେଲେ ଜାତିବାଚକ ବିଶେଷ୍ୟ କ୍ଲିଅର ହେଇଗଲେ। କିନ୍ତୁ ବେଳେବେଳେ ଏଇଟା ଗୋଟେ ଆମର ବ୍ୟତିକ୍ରମ ରହିଛି, ଏଇଟା ହିଁ ପରୀକ୍ଷାରେ ଆସେ। ବେଳେବେଳେ ବ୍ୟକ୍ତି ବା ନାମବାଚକ ବିଶେଷ୍ୟ ମଧ୍ୟ ଜାତିବାଚକ ବିଶେଷ୍ୟ ହୋଇପାରେ। ତ କେଉଁଠି ହୁଏ ସେଇଟା? ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ ହେଇଥିବ, କିନ୍ତୁ ଏଇଟା ନାମବାଚକ ବିଶେଷ୍ୟ ହେଇପାରେ। ଏହା ତୁଳନାର୍ଥରେ ହୁଏ। ତୁଳନାର୍ଥରେ ହୁଏ। ସାରଳା ଦାସ ଓଡ଼ିଶାର ବାଲ୍ମୀକି ଥିଲେ। ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କୁହାଯାଏ ଏବଂ କାଳିଦାସ ଭାରତର ସେକ୍ସପିୟର କୁହାଯାଏ କାଳିଦାସଙ୍କୁ। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ତ ଉପର ଲିଖିତରେ ବାଲ୍ମୀକି, କଲିକତା, ନେପୋଲିୟନ, ସେକ୍ସପିୟର, ପ୍ରେମଚାନ୍ଦ, ରାବଣ ଇତ୍ୟାଦି ଜାତିବାଚକ ବିଶେଷ୍ୟ। ଦେଖନ୍ତୁ, ଫକୀରମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। ତ ଫକୀରମୋହନ ଏଟା ବ୍ୟକ୍ତିବାଚକ ବିଶେଷ୍ୟ, କିନ୍ତୁ ପ୍ରେମଚାନ୍ଦ ହେଲା ଏଠି ଜାତିବାଚକ ବିଶେଷ୍ୟ, ଯାହା ସହିତ ତୁଳନା କରାଯାଉଥିଲେ। କାରଣ ତାହା ଏକ ନାମ ହୋଇଥିଲେ ମଧ୍ୟ ଏଠାରେ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ନ ବୁଝାଇ ଏକ ଜାତି, ଏଇଟା ଶ୍ରେଷ୍ଠତା ଅର୍ଥରେ ବୁଝାଏ। ତ ଏଠି ତୁଳନା ଅର୍ଥରେ ସେଇଟା ଜାତିବାଚକ ବିଶେଷ୍ୟ ହୁଏ। ଦେଖନ୍ତୁ, ଏଠି ସାରଳା ଦାସ ଓଡ଼ିଶାର ବାଲ୍ମୀକି ଥିଲେ, ତ ସାରଳା ଦାସକୁ ବାଲ୍ମୀକିଙ୍କ ସହିତ ତୁଳନା କରାଗଲା, ତ ବାଲ୍ମୀକି ଏଠି ହେଲା ଜାତିବାଚକ ବିଶେଷ୍ୟ। ସବୁବେଳେ ଯାହା ସହିତ ତୁଳନା କରାଯାଇଥିବ, ଯିଏ ଶ୍ରେଷ୍ଠ ଥିବ, ସିଏ ହେବେ ଜାତିବାଚକ ବିଶେଷ୍ୟ। ବୁଝି ହେଇଗଲା? ତାପରେ ଆସିଲା ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ ଆମେ କାହାକୁ କହିବା? ଯେଉଁ ବିଶେଷ୍ୟ ପଦ କୌଣସି ଏକ ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଗୋଟେ ବସ୍ତୁ ହେଇଥିବ, ସୁନା, ରୂପା, ଲୁହା, ତମ୍ବା, ପଥର, ଯାହା ବି ହେଇଥିବ, ଗୋଟେ ବସ୍ତୁକୁ ବୁଝାଉଥିବ, ସିଏ ହେଲା ବସ୍ତୁବାଚକ ବିଶେଷ୍ୟ। ଆମ ଦେଶ ମାଟି ମହାନ, ତ ମାଟି ଏଠି ହେଲା ବସ୍ତୁବାଚକ। ସୁନା ଏକ ଦାମିକା ଧାତୁ ଅଟେ, ସେଇଟା ହେଲା ବସ୍ତୁବାଚକ। ଏଗୁଡ଼ିକ ଗୋଟିଏ ଗୋଟିଏ ବସ୍ତୁର ନାମକୁ ବୁଝାଉଛି। ଏଠାରେ ମନେ ରଖିବାକୁ ହେବ ଯେ ଏହିସବୁ ବସ୍ତୁକୁ ଯେତେ ଭାଗ କଲେ ମଧ୍ୟ ତାହାର କୌଣସି ପରିବର୍ତ୍ତନ ହୁଏ ନାହିଁ, ସେହି ବସ୍ତୁ ହିଁ ରୁହେ, ତାହା ହେଲା ବସ୍ତୁବାଚକ ବିଶେଷ୍ୟ। ଏ ପଏଣ୍ଟଟା ମାର୍କ କରନ୍ତୁ। ଆମର ଯେତେ ଭାଗ କଲେ ବି ତାର କିଛି ଯେମିତି ପରିବର୍ତ୍ତନ ହେଉନଥିବ, ତାହେଲେ ସେଇଟା ହେଲା ବସ୍ତୁବାଚକ ବିଶେଷ୍ୟ। ବୁଝିହେଲା? ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଦେଖିଦିଅନ୍ତୁ, କ୍ଲିଅର୍ ହେଇଯିବେ। ଦେଖନ୍ତୁ, ସୁନା। ସୁନା ହେଲା ଗୋଟେ ବସ୍ତୁବାଚକ ବିଶେଷ୍ୟ। ତ ସୁନାର ଆମର ହାର ତିଆରି କରିଦେଲେ, ତ ସେଇଟା ହେବ ଜାତିବାଚକ ବିଶେଷ୍ୟ। ତାପରେ ଗୋଟେ ହାରର, ଗୋଟେ ପର୍ଟିକୁଲାର ହାର ବିଷୟରେ କୁହାହେଲା ରାଣୀ ହାର, ତାହେଲେ ସେଇଟା ହେବ ନାମବାଚକ ବିଶେଷ୍ୟ। କ୍ଲିଅର୍ ହେଇଗଲେ ଏଥର? କାଗଜ ହେଲା ବସ୍ତୁବାଚକ, ତ ଜାତିବାଚକ ହେବ ବହି। ଗୋଟେ ପର୍ଟିକୁଲାର ବହିକି ଯିଏ ବୁଝେଇବ ରାମାୟଣ, ସିଏ ହେଲା ନାମବାଚକ ବିଶେଷ୍ୟ। ଏଠି ଏ ତିନିଟା କ୍ଲିଅର୍ ହେଇଗଲେ। ତାପରେ ଦେଖନ୍ତୁ, ଗୁଣବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ କୌଣସି ଏକ ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଏ, ତାହାକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ଯେମିତିକି ଦୟା, କ୍ଷମା, ଦୁଷ୍ଟାମି, ସଂଯମ, ସାଧୁତା, ଏସବୁ ଗୋଟେ ଗୋଟେ ଗୁଣବାଚକ ବିଶେଷ୍ୟ। ଯେମିତିକି ଆମର ମନୁଷ୍ୟ ପାଖରେ ଦୟା, କ୍ଷମା ଗୁଣ ରହିବା ଆବଶ୍ୟକ, ତ ଦୟା, କ୍ଷମା ହେଲା ଏଠି ଗୁଣବାଚକ ବିଶେଷ୍ୟ, ଗୋଟେ ଗୁଣକୁ ବୁଝାଉଥିବ। କ୍ରିୟାବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ କୌଣସି ଗୋଟେ ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଯେମିତିକି ଯିବା, ଆସିବା, ପଢ଼ିବା, ଲେଖିବା, ହସିବା, କାନ୍ଦିବା ଗୋଟେ କ୍ରିୟାର ନାମକୁ ବୁଝାଉଛି, ତ ସେଇଟା କ୍ରିୟାବାଚକ ବିଶେଷ୍ୟ। ମନୋରମା ପଢ଼ୁଛି, ପଢ଼ୁଛିଟା କ୍ରିୟାପଦ। ପିଲାମାନେ ଖେଳୁଛନ୍ତି, ଏଗୁଡ଼ା ସବୁ କ୍ରିୟାପଦ। କିନ୍ତୁ ଆମର କ୍ରିୟାବାଚକ ବିଶେଷ୍ୟ କେଉଁଠି ହୁଏ ନା, ତାଙ୍କର ଖିଆପିଆ ସରିନାହିଁ, ସକାଳ ବୁଲା ଦେହ ପକ୍ଷେ ହିତକର, ଆମର ବସିବା ଅପେକ୍ଷା କାଶିବା ଭଲ। ତ ଏଇଟା ଗୁଡ଼ାକ କ୍ରିୟାଟା, ସେଇଟା ବିଶେଷ୍ୟ ପଦର କାମ କଲା, ତ ସେଥିପାଇଁ ସେଇଟା କ୍ରିୟାବାଚକ ବିଶେଷ୍ୟ। ତାଙ୍କର ସଂସାରର ଲୀଳା ଖେଳା ସରିଗଲା। ଖେଳିବା ଗୋଟେ କାମକୁ ବୁଝେଇଲା, କ୍ରିୟାଟା, କିନ୍ତୁ ଏଇଟା ବିଶେଷ୍ୟ ପଦ ରୂପେ କାମ କଲା, ତ ସେଥିଲାଗି ଏଇଟା କ୍ରିୟାବାଚକ ବିଶେଷ୍ୟ। ତେବେ ଏଇଠି ଆପଣମାନଙ୍କର ସରିଯାଇଛି ବିଶେଷ୍ୟ ପଦ। ପାଞ୍ଚ ପ୍ରକାର ବିଶେଷ୍ୟ ପଦ ବିଷୟରେ ଆପଣ ଭାଇମାନେ ନିଶ୍ଚିତ ଭାବେ କ୍ଲିଅର୍ ହେଇଯାଇଥିବେ। ଏଥିରୁ କେମିତି କୋଶ୍ଚିନ୍ ଆସିବ, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ତେବେ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲର ଯଦି ନ୍ୟୁ ଭିଅର ଅଟନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ନ୍ୟୁ ନ୍ୟୁ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବି ଏବଂ ଆମ ଚ୍ୟାନେଲକୁ ଆପଣ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।